କରୋନା ମୁକାବିଲା ପାଇଁ ଯେତେବେଳେ ସମଗ୍ର ଦେଶ ଅଣ୍ଟା ଭିଡ଼ିଛି, କେତେ ଶିଳ୍ପପତି ଓ ସମାଜସେବୀ ସହାୟତାର ହାତ ବଢ଼ାଇଛନ୍ତି। ଓଡ଼ିଶା ସରକାର ଅସହାୟ ଓ ବାହାର ରାଜ୍ୟର ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ଏସ୍ଏଚ୍ଜି ମାଧ୍ୟମରେ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର କିଛି ଅଧିକାରୀ ଖୋଲାଖୋଲି ନିଜ ପଦର ଦୁରୁପଯୋଗ କରିଛନ୍ତି। ବାଘଡ଼ା ଗ୍ରାମ ପଞ୍ଚାୟତରେ ପ୍ରଥମ ବାଘଡ଼ା ଗ୍ରାମର ସଞ୍ଚୟ ଭଣ୍ଡାର ଏସ୍ଏଚ୍ଜିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ କହିବା ଏବଂ ରନ୍ଧା ଖାଦ୍ୟ ପ୍ରସ୍ତୁତି ଆରମ୍ଭ ହେବା ସମୟରେ କିଛି କାରଣ ନଥାଇ ଏସ୍ଏଚ୍ଜିର ସୁପରଭାଇଜର ରଖଣିଶଳର ମା ଜଗଧାତ୍ରୀ ଏସ୍ଏଚ୍ଜିଙ୍କୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଓ ସଞ୍ଚୟ ଭଣ୍ଡାର ଏସ୍ଏଚ୍ଜି ସଭ୍ୟମାନଙ୍କୁ ଖରାପ ବ୍ୟବହାର ଦେଖାଇବା। ଏଠି ପ୍ରଶ୍ନ ଉଠୁଛି, କିଛି ସରକାରୀ ଅଧିକାରୀ ଜାଣିଶୁଣି ନିଜର ସ୍ୱାର୍ଥ ପାଇଁ ନିଜ ପଦର ଦୁରୁପଯୋଗ କରୁଛନ୍ତି। ଆମେ ସୁପରଭାଇଜରଙ୍କ ସହ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ସୁପରଭାଇଜର ବିଭିନ୍ନ ଆଳ ଦେଖାଇ ଆମ ପ୍ରଶ୍ନର ଉତ୍ତର ନ ଦେଇ ଫୋନ୍ କାଟି ଦେଇଥିଲେ। ସେହିପରି ସିଡିପିଓ ମ୍ୟାଡ଼ାମ ମଧ୍ୟ "ମୁଁ କିଛି ଜାଣେନି, ବିଡ଼ିଓଙ୍କୁ ପଚାରନ୍ତୁ" ଟେଲିଫୋନ୍ ମାଧ୍ୟମରେ କହିଥିଲେ। ଏହି ଘଟଣାକୁ ବୁଦ୍ଧିଜୀବୀମାନେ ଓ ଜିଲ୍ଲା ପରିଷଦ ସଭ୍ୟା ମୀରାଧୀର ଘୋର ନିନ୍ଦା କରିଛନ୍ତି। ଆମ ଅଭିଯୋଗ ଯେ ଆମକୁ ପ୍ରଥମରୁ କାହିଁକି ମ୍ୟାଡ଼ାମ୍ ମାନେ କହିଲେନି ଯେ ପଞ୍ଚାୟତରେ ସବୁ ଦିଆହେବ କହିଲେ। କହିଲା ପରେ ଚାଉଳ, ଡାଲି, ଆଳୁ ସବୁ କାଠ ଦେବେ କହିଲେ। ତାପରେ ଆମେ ଆସିଲି। ଆସିକି ଯେତେବେଳେ ଆମେ ଇଏ କଲି, ସେ କହିଲେ ଯେ ସେ ମୀରାଧୀର, ତାଙ୍କ ସେ ଜିଲ୍ଲା ପରିଷଦ ଅଛନ୍ତି, କହିଲେ ତାଙ୍କ ଘରକୁ ଯାଅ, ସେ 7 ଦିନ ଦେବେ ତୁମକୁ, ଚାଉଳ ସବୁ ଦେବେ, ପଞ୍ଚାୟତରେ ଦେବେ କହିଲେ। 7 ଦିନ ଦିନ 14 ଦିନ ହେଇଯାଉଛି ଯେ ଆମେ ଯାଇକି ତାଙ୍କ ଘରକୁ କହିଲି। କହିଲି ଯେ ଆଉ ଏମିତି କଥା, ଆଉ ଆମକୁ ଦେବ କହିଛ ନା କି ସବୁ ପଠେଇଲେ ଯେ ସିଏ କହିଲେ ଯେ ଆମେ ତ ଦେଇପାରିବାନି 7 ଦିନ ନା, ତୁମେ ତୁମର ନିଜେ ଇଏ କରିକି, ପ୍ରଥମ କହିଲେ ଯେ ପାସବହିରୁ ପଇସା ଉଠେଇ ଆଣ, ଉଠେଇ ଆଣିକି ତୁମେ ମ୍ୟାନେଜ୍ କର। ଯେ ଆମେ ସେଠି କଥା ହେଇକି ତାପରେ ଆଉ ଥରେ ଅଙ୍ଗନବାଡ଼ି ଦିଦି ପାଖକୁ ଆମେ ସବୁ ଗଲେ। ଆମର ଯାଇକି ସେଠି କହିଲା ବେଳେ ସେ ଅଙ୍ଗନବାଡ଼ି ଦିଦି କହିଲେ ଯେ ତୁମର ତୁମ ନିଜ ପଇସାରେ ମ୍ୟାନେଜ୍ କରିକି ଇଏ କର। ତାପରେ ଆମର ବି ଆସିକି ଏଠି ସବୁ ନେଇ ଆସିଥିଲେ, ଆଳୁ, ଡାଲି, ପିଆଜ, ରସୁଣ ସବୁ କାଠୁଆ ପାଖରୁ ସବୁ କିଣି ଆଣିଥିଲେ। କିଣି ଆଣିଲା ପରେ ଆମର ଚୁଲି ଧରିକି ଭାତ ବସେଇ ଦେଇଛେ। ଭାତ ବସେଇ ଦେଲା ପରେ ସୁପରଭାଇଜର ଦିଦି ଫୋନ୍ କରିକି ମନା କଲେ ଯେ ରାନ୍ଧି ପାରିବନି ତୁମେ, ତୁମକୁ କିଏ କହିଲା ରାନ୍ଧତେ, ଇଏ କରତେ, ତୁମ ଇଚ୍ଛାରେ ଆସୁଛ, ତୁମେ କି ଟାଇମ୍ରେ ଦେଇପାରିବ ଖାଇତେ? ଯେତେବେଳେ ଆସିଲୁ, ଗ୍ରୁପ୍ କହିଲେ ଆଉ ଏଠି ରନ୍ଧା ହେବ ଯେ 20 ଜଣକୁ ଦିଆହେବ। ଯେ ଆମେ ସେତେବେଳେ ଭାତ ବସେଇ ଦେଲୁ ଆଉ ଚୁଲି ଧରେଇ ଧୁରା କରି ପାଣି ଗରମ ହେଇଗଲା। ଆଉ ସେତେବେଳେ ଆମର ସୁପରଭାଇଜର ମ୍ୟାଡ଼ାମ୍ କହିଲେ ଯେ ଫୋନ୍ କରିଲା ବେଳକୁ ଆଉ କହିଲେ, ନା ନା, ଭାତ ହେବନି, ତୁମେ ସବୁ ଫେରେଇ ନେଇଯାଅ। ଆମେ କହିଲି, କାହିଁକି ହେବନି? ତୁମେ କହିଲ ଭାତ ରାନ୍ଧତେ। ବ୍ୟୁରୋ ରିପୋର୍ଟ, ଆରପି ନ୍ୟୁଜ୍, ମୟୂରଭଞ୍ଜ।